ଏବେ ତ ଆମର ଏଇନେ ଖାଇବା ଏଠୁ ଷ୍ଟାର୍ଟ ହେଲା। ଆଙ୍କର ତ ଡ୍ୟୁଟି ଟାଇମ୍ ହେଇଗଲାଣି ଯେ ପୁରା ଜଲ୍ଦି ଜଲ୍ଦି ଖାଇ ଦେଉଛନ୍ତି, ପୁରା ବ୍ୟସ୍ତ ହେଉଛନ୍ତି କେମିତି ଜଲ୍ଦି ଖାଇବା ପାଇଁ। ତ ଗୋଟେ ହେଇଯାଇଥିଲା। ଆଙ୍କର ଟାଇମ୍ ମାନେ ଟାଇମ୍, ପୁରା ଗୋଟେରେ ଡ୍ୟୁଟି ଯିବେ ମାନେ ଯିବେ। ତ ସେଥିପାଇଁ ସେ ଜଲ୍ଦି ଜଲ୍ଦି ଖାଇ ଦେଉଛନ୍ତି। ମୁଁ ତାଙ୍କୁ ଅନଉଛି ଏତେ ଜଲ୍ଦି ଆଗ ଖାଇ ଦେଉଛ ବୋଲି। ତ ମୋର ଖାଇବା ଷ୍ଟାର୍ଟ ହେଲା, ବହୁତ ଟେଷ୍ଟି ଲାଗୁଥିଲା। ଆଉ ମୋତେ ପଖାଳରେ ମସଲା ତରକାରୀ ଆଇଟମ୍ କିଛି ଭଲ ଲାଗେନି। ଏମିତି ଭଜା ଭଜି ସାଇଡ଼୍ରେ ଟିକେ ପାଗ ପାଣି ହେଇଥିବ ମୋତେ ଭଲ ଲାଗେ। ଆଉ ଖରାଦିନ ଯେହେତୁ ଖାଇ ହେଉନି, ତ ଗରମ ଭାତ ଏ ଦହି ପଖାଳ ମଝିରେ ମଝିରେ ଏମିତି କରିକି ଖିଆ ହେଉଛି। ଆଉ ଖାଉଥାଏ, ଆପଣମାନଙ୍କୁ ଟିକେ ଟିକେ କ୍ୟାମେରାକୁ ମୁଁ ଅନଉଥାଏ, ତାଙ୍କୁ ବି ଟିକେ ଅନଉଥାଏ। ଚାଲନ୍ତୁ ଆପଣ ଭିଡ଼ିଓ ଏନ୍ଜୟ କରନ୍ତୁ। ଆମେ ଖାଇବା ଭିଡ଼ିଓ ଆପଣମାନଙ୍କୁ କେମିତି ହେଇଛି, ଭିଡ଼ିଓ ଲାଷ୍ଟରେ ଯେମିତି ହେଲେ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ଡାଇନିଂ ଟେବୁଲ୍ରେ ବସିଥିଲେ ବି ମୋର ଚକାମାଲଟା ପକାଇଦିଏ, ମୋତେ ଚକାମାଲଟା ପକାଇକି ଖାଇବାକୁ ଭଲ ଲାଗେ।
ତାଙ୍କ ଖାଇବା ସରିଗଲା। ସେ ପଖାଳ ତୋରାଣି ପିଇ ଦେଇକି କହୁଛନ୍ତି ଓହୋ କି ଶାନ୍ତି ମୋତେ ଲାଗିଲା। ଆଉ ଠିକ୍ ସେମିତି ମୋତେ ବି ଲାଗିଲା, ବହୁତ ବଢ଼ିଆ ଲାଗିଲା। ଦହି ପଡ଼ିଛି, ତା ଦେହରେ କଞ୍ଚା ଲଙ୍କା ପାଗ ଚକଟା ହେଇଛି, ଏତେ ଟେଷ୍ଟ ଲାଗିଲା, ଏତେ ଆରାମ ଲାଗିଲା। ସତରେ ପଖାଳଠୁ ଶାନ୍ତି ଆଉ କିଛି ନାହିଁ। ସେ ଚିକେନ୍ ମଟନ୍ ବିରିୟାନୀ ଯାହା ବି ଥାଉ, ଏମିତିକି ହୋଟେଲ ରେଷ୍ଟୁରାଣ୍ଟ ମାନେ ବି ଫିକା ପଡ଼ିଯିବ ପଖାଳ, ଏତେ ଆରାମ ଲାଗୁଛି। ଆଉ ଏଇ ଖରାଦିନେ ଦହି ପଖାଳ ମୁଁ ଦେଖନ୍ତୁ ଆପଣମାନଙ୍କୁ ଦେଖାଉଛି, ପୁରା ବେଲା ଖାଲି କରିଦେଇଛି। ଭାତ ଅଳ୍ପ ନେଇଥିଲି, ଦହି ତୋରାଣି ନେଇଥିଲି, ଏତେ ଶାନ୍ତି ଲାଗୁଛି ମାନେ କହିବାର ନାହିଁ, ବହୁତ ବଢ଼ିଆ ଲାଗୁଛି।